ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ଆମେ ଜାଣିବା ବ୍ୟବସାୟର କିପରି ଉନ୍ନତି ହେବ। ଦୋକାନରେ ଆପଣ ଯେଉଁ କିପରି ଭଲ ଭାବରେ ବିକ୍ରି ହେବ। ଗ୍ରାହକ ଯଦି ଆସୁନାହାନ୍ତି କିମ୍ବା ଆପଣଙ୍କର ପାଖ ଦୋକାନରେ ବିକ୍ରି ରହୁଛି, ଆପଣଙ୍କର ବିକ୍ରି ହେଉନାହିଁ, ଜମାରୁ ଆପଣଙ୍କ ପାଖକୁ ଗ୍ରାହକ ମଧ୍ୟ ଆସୁନାହାନ୍ତି, ସେହିପରି ଉପାୟଟି ଆପଣ କିପରି କରିବେ ଦେଖନ୍ତୁ। ଉପାୟଟି ଆପଣ ଦୁଇ ପ୍ରକାର ଆପଣଙ୍କୁ ଉପାୟ କହିବି। ଦୁଇଟି ଯାକ ଆପଣ ଯଦି ଗୋଟିଏ କରନ୍ତୁ କିମ୍ବା ଦୁଇଟି ବି ଆପଣ କରିପାରିବେ। ଦୁଇଟି କଲେ ଆପଣଙ୍କର ଉନ୍ନତି ମଧ୍ୟ, ଦୋକାନର ଉନ୍ନତି ମଧ୍ୟ ହେବ। ଦେଖନ୍ତୁ, ପ୍ରଥମଟି ଆପଣଙ୍କର କ'ଣ ରହୁଛି ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି। ବେପାର ବୃଦ୍ଧି ପାଇଁ ଦେଖନ୍ତୁ, ଗୋଟେ ଶୁଳ୍କ ରହିଛି। ଆପଣ এই ଶୁଳ୍କଟିକୁ ଆପଣ ପାଠ କରିବେ। ଓଂ ଶୁଳ୍କେ ଶୁଳ୍କେ ମହାଶୁଳ୍କେ କମଳଦଳ ନିବାସେ ମହାଲକ୍ଷ୍ମୀ ନମୋ ନମଃ। ଏହି ମନ୍ତ୍ରଟିକୁ ଆପଣ ପ୍ରତ୍ୟେକ ସକାଳ ଓ ସନ୍ଧ୍ୟାରେ ଦୋକାନରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ବସି ଆପଣ 108 ଥର ପାଠ କଲେ 21 ଦିନ ଭିତରେ ଆପଣଙ୍କୁ ସଫଳ ମିଳିବ। ନିହାତି ଭାବରେ ଆପଣଙ୍କର ଦୋକାନରେ ଭଲ ବ୍ୟବସାୟ ହେବ। ଗ୍ରାହକମାନେ ମଧ୍ୟ ବଢ଼ିବେ। ଗ୍ରାହକମାନେ ଆସିଲେ ତ ଆପଣଙ୍କର ଭଲ ବ୍ୟବସାୟ ବଢ଼ିବ। ବ୍ୟବସାୟର ଉନ୍ନତି ହେଲେ ଆପଣଙ୍କର ମଧ୍ୟ ଉନ୍ନତି ରହିବ। ଦ୍ୱିତୀୟଟି ଆପଣଙ୍କର ରହୁଛି, ଦେଖନ୍ତୁ, ଏଇ ଯେଉଁ ଯନ୍ତ୍ରଟି ରହିଛି, এই ଯନ୍ତ୍ରଟିକୁ ଆପଣ ସ୍କ୍ରିନଶଟ୍ ମଧ୍ୟ ନେଇପାରିବେ। ସ୍କ୍ରିନଶଟ୍ ନେଇକି ମଧ୍ୟ ଆପଣ ରଖିପାରିବେ। ଏଇଠି ଆପଣ ଯେଉଁ ଲେଖା ରହିଛି ତା'ର ଅଙ୍କରେ ଲେଖା ହେଇଛି, ଆପଣ ସେ ମଧ୍ୟ ସେହିପରି ଆପଣ ଲେଖିବେ। କିପରି ଲେଖିବେ ଦେଖନ୍ତୁ, କେଉଁ ଦିନ ଲେଖିବେ ତା ମଧ୍ୟ ରହିଛି। ଦୋକାନରେ ଭଲ ବିକ୍ରି ହେବାକୁ ଏହି ଯନ୍ତ୍ରକୁ ଦୀପାବଳି ଅମାବାସ୍ୟା ଦିନ, ଦୀପାବଳିର ଅମାବାସ୍ୟା ଦିନ ଯେଉଁ ଦୋକାନ ଦୁଆରରେ ଲେଖିଦେବେ, ସେ ଦୋକାନରେ ଭଲ ବିକ୍ରି ହେବ। ପ୍ରମାଣ ମଧ୍ୟ ରହିଛି, ଆପଣ ମଧ୍ୟ କରିବେ। ଯେତେବେଳେ ଆପଣ ଲେଖୁଛନ୍ତି, ସେତେବେଳେ ଆପଣ ସିନ୍ଦୁରରେ ଆପଣ ଲେଖିବେ। ଯେମିତି ଆପଣ ସିନ୍ଦୁରରେ ଦୋକାନରେ ଆପଣ ଶୁଭ ଲାଭ ଲେଖୁଛନ୍ତି, ସେହିପରି ଆପଣ ଏହିପରି ବକ୍ସ ବନେଇବେ। ଏଇ ଯନ୍ତ୍ରଟିକୁ ଯେଉଁ ଦେଖୁଛନ୍ତି, ବକ୍ସ ବନେଇକି ଯାହା ଲେଖା ରହିଛି ଆପଣ ସେଇ ଲେଖିବେ। ସେଇଟା ହେଉଛି ଦୀପାବଳି ଅମାବାସ୍ୟା ଦିନ ହିଁ ଆପଣ ଲେଖିବେ। ଠିକ୍ ଅଛି। ଦେଖିବେ ଆପଣଙ୍କର ଦୋକାନରେ ଭଲ ବିକ୍ରି ହେବ। ଗ୍ରାହକମାନେ ନିହାତି ଆପଣଙ୍କ ଘର ଟାଣି ହେଇ ଆପଣ ଦୋକାନ ପାଖକୁ ଆସିବେ। ଆପଣଙ୍କର ଭଲ ବିକ୍ରି ମଧ୍ୟ ହେବ, ବ୍ୟବସାୟର ଉନ୍ନତି ହେବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟା ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।